ପିଲାମାନେ ଆଜି ଆମେ ଗୋଟିଏ ଗପ ଶୁଣିବା। ସେ ଗପଟିର ନାଁ ହେଉଛି ସିଂହର ଗୁମ୍ଫା। ତେଣୁ ପିଲାମାନେ ଗପଟିକୁ ମନ ଦେଇ ଶୁଣ। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସିଂହମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ପିଲାମାନେ ଏବେ ଗପଟିକୁ ମୋ ସହିତ ପଢ଼ ହେଲା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ପିଲାମାନେ ଏବେ ଆମେ ଯେଉଁ ଗପଟି ଶୁଣିଲୁ, ସେ ଗପଟିରୁ ଆମେ କେତୋଟି ଶବ୍ଦ ବାହାର କରିବା। ଯେପରି ବିଲୁଆ, ମାଙ୍କଡ଼, ସିଂହ, ପିଲାଛୁଆ, ଗୁମ୍ଫା, ସାଥିରେ, କାନ୍ଦ ନାହିଁ, ଶିକାର ଓ କଚାଡ଼ି। ପିଲାମାନେ ଗପଟି କେମିତି ଲାଗିଲା ତୁମ ସାଙ୍ଗମାନଙ୍କୁ ସେୟାର କରିବ ଓ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଲେଖିବ। ପିଲାମାନେ ଗପଟି ଶୁଣିଥିବାରୁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।